ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କ ପାଇଁ ଆଜି ନେଇ ଆସିଛି ନୂଆ ରେସିପି ମାଲପୁଆର। ଆସନ୍ତୁ ଦେଖିବା, କେତେ ସହଜ ସରଳ ଉପାୟରେ ମୁଁ ଆପଣଙ୍କୁ ଦେଖେଇବି ମାଲପୁଆ ରେସିପିଟି। ଆସନ୍ତୁ ଷ୍ଟାର୍ଟ କରିବା। ଫାର୍ଷ୍ଟ ମୁଁ ଏଠି ଦେଖନ୍ତୁ ଚାରୋଟି କଦଳୀ ନେଇଯାଇଛି। ଯେହେତୁ କଦଳୀ ପକେଇଲେ ମାଲପୁଆରେ, କଦଳୀ ତ ନିହାତି ହିଁ ଦରକାର। ତ ଦେଖନ୍ତୁ, ମୁଁ ଚାରୋଟି କଦଳୀ ଏବେ ନେଇଯାଇଛି। ତ ତାକୁ ଭଲ ଭାବରେ ଚକଡ଼ି ଦେଇଛି। ଦେଖନ୍ତୁ, ଏଠି ବହୁତ ଭଲ ଭାବରେ କଦଳୀଟି ଚକଡ଼ି ହେଇଯାଇଛି। ଏବେ ଦେଖନ୍ତୁ, ମୁଁ କ୍ଷୀର ବି ନେଇଯାଉଛି। ମାଲପୁଆରେ ମେନ୍ ପାଣି ତ ଦରକାର ନାହିଁ। ମେନ୍ ଦେଖନ୍ତୁ, କ୍ଷୀରରେ ହିଁ ମାଲପୁଆର ଯେତେବେଳେ ବ୍ୟାଟରଟା ବନେଇବି, ତ କ୍ଷୀର ନିହାତି ଆବଶ୍ୟକତା। ତ ତାପରେ ଦେଖନ୍ତୁ, ମୁଁ ଏଠି ଚିନି ମଧ୍ୟ ନେଇଯାଇଛି। ଆପଣ ମିଠା ଅନୁସାରେ ନେବେ। ଯେହେତୁ ମୋତେ ମିଠା ଟିକେ କମ୍ ଆମ ଘରେ ପସନ୍ଦ କରେନି, ତ ମୁଁ କମ୍ ମିଠା ନେଇଛି। ଆପଣ ଆପଣ ସ୍ୱାଦ ଅନୁସାରେ ମିଠା ନେବେ। ତ ଦେଖନ୍ତୁ, ଚିନିଟାକୁ ଭଲ ଭାବରେ ଗୋଳେଇବାକୁ ଦେବା, ଯେହେତୁ ଚିନି ଗୋଟା ଗୋଟା ରହିଗଲେ ଭଲ ଟେଷ୍ଟ ହେବନି। ତ ସେଥିପାଇଁ ଦେଖନ୍ତୁ, ଚିନି ତାପରେ ନେଲା ପରେ ମୁଁ ଦେଖନ୍ତୁ ପାନ ମଧୁରୀ ନେଇଛି, ଯେଉଁଥିପାଇଁ ବହୁତ ସୁନ୍ଦର ଫ୍ଲେଭର୍ ଆଣିଥାଏ ପାନ ମଧୁରୀଟା। ଏବେ ଦେଖନ୍ତୁ, ପାନ ମଧୁରୀର ଭାଗ ବି ଅଧିକ ରହିଲେ ବି ବହୁତ ଟେଷ୍ଟ ଆସିଥାଏ। ତ ଦେଖନ୍ତୁ, ମୁଁ ପାନ ମଧୁରୀ ବି ନେଇଯାଇଛି, ତାକୁ ଭଲ ଭାବରେ ଗୋଳେଇ ଦେଉଛି। ତ ତାପରେ ଦେଖନ୍ତୁ, ମୁଁ ଏଠି ଯେହେତୁ କମ୍ ମାତ୍ରାରେ ମୁଁ କରିଛି, ତ ଏଠି ଟିକେ ଗୁଜୁରାତି ଗୁଣ୍ଡ ବି ମୁଁ ଫାଷ୍ଟ ନେଇଗଲି। ଗୁଜୁରାତି ଗୁଣ୍ଡ ନେବା ପରେ ଦେଖନ୍ତୁ, ମୁଁ ଆକ୍ଚୁଆଲି ବହୁତ କମ୍ କ୍ୱାଣ୍ଟିଟିର କରିଛି। ଯେହେତୁ ଘରେ ବହୁତ କମ୍ ମିଠା ଖାଆନ୍ତି, ତ ସେଥିପାଇଁ ମୁଁ ଜଷ୍ଟ ଏବେ ନିଜେ ଆମେ ଖାଇବା ପାଇଁ କରିଦେଇଛି। ଦେଖନ୍ତୁ, 2 କପ୍ ମଇଦା ହିଁ ନେଇଯାଇଛି ଏଠି। ତ 2 କପ୍ ମଇଦା, ଏବେ ଭଲ ଭାବରେ ମଇଦାକୁ ପୁରା ଗୋଳେଇ ଦେବେ। ତ ଗୋଳେଇବା ପରେ ଦେଖନ୍ତୁ, ସେ ବ୍ୟାଟର୍ ଅନୁସାରେ କ୍ଷୀରଟିକୁ ନେବେ। ମୋତେ ବହୁତ ଏଠି ଥିକ୍ ଲାଗିଲା, ତ ସେଥିପାଇଁ ମୁଁ ଏବେ ଦେଖନ୍ତୁ କ୍ଷୀର ମଧ୍ୟ ମୁଁ ଆଡ଼୍ କରିବି। ମୋତେ ଲାଗୁଛି କି ମାନେ ବହୁତ ଥିକ୍ ହେଇଯାଉଛି। ତ କ୍ଷୀର ଅନୁସାରେ ଦେଖନ୍ତୁ, ଭଲ ଭାବରେ ବ୍ୟାଟର୍ଟିକୁ ବେଶୀ ବି ପତଳା କରିବେନି, ଯେହେତୁ ବ୍ୟାଟର୍ଟାକୁ ଛାଣିବାକୁ ପଡ଼ିବ। ତ ଟିକେ ମିଡ଼ିୟମ୍ ଥିକ୍ ରହିଲେ ହିଁ ଠିକ୍ ହେବ। ଲୁଣ ନେବେ, ସ୍ୱାଦ ଅନୁସାରେ ଲୁଣ ନେବେ। ଦେଖନ୍ତୁ, ମୁଁ ଲୁଣ ମଧ୍ୟ ନେଇଯାଇଛି। ଏବେ ବ୍ୟାଟର୍ଟି ମୋର ପୁରା ରେଡ଼ି ହେଇଯାଇଛି। ଏଇ ବ୍ୟାଟର୍ ଅନୁସାରେ ଦେଖନ୍ତୁ, ଏଇ ଥିକ୍ରେ ରହିଲେ ବହୁତ ସୁନ୍ଦର ମାଲପୁଆ ଫୁଲିବ। ଆଉ ଯେତେ ବି କ୍ୱାଣ୍ଟିଟିର କରନ୍ତୁ, କିନ୍ତୁ ଆକୁ 10ରୁ 15 ମିନିଟ୍ ଛାଡ଼ିଦେବା। ତ ଦେଖନ୍ତୁ, ମୁଁ ଏବେ ଚିନିର ଯେହେତୁ ଶିରା ମୋତେ ଦରକାର, ତ ମୁଁ ଆଗ ଫାଷ୍ଟ ଶିରା ବନେଇବା ପାଇଁ ପାଣି ନେଇଯାଇଛି। ପାଣି ଗରମ ହେବା ପରେ ଦେଖନ୍ତୁ, ମୁଁ ଚିନି ନେଇଗଲି। ତ ଚିନିକୁ ନେବା ପରେ ଚିନିର କ୍ୱାଣ୍ଟିଟି, କାହିଁକିନା ଇଏ ଶିରା ପାଇଁ ଟିକେ ଅଧିକ କ୍ୱାଣ୍ଟିଟିର ଚିନି ଦରକାର। ତ ଦେଖନ୍ତୁ, ଏଠି ପୁରା ମୁଁ ତାକୁ ଥିକ୍ ହେବା ପାଇଁ ଛାଡ଼ି ଦେଇଛି, ଯେହେତୁ ଶିରାଟା ମୋର ଟିକେ ବି ମୋଟା ହେବା ଦରକାର, ଯେହେତୁ ମୁଁ ଆ ଦେହରେ ଛାଣିକି ମାଲପୁଆଟା ପକେଇବି। ତ ସେଥିପାଇଁ ଦେଖନ୍ତୁ, ଏଠି ମୁଁ ଫାଷ୍ଟ ଲେମ୍ବୁ ନେଇଗଲି, ଯେହେତୁ ତା ବହୁତ ସୁନ୍ଦର ଫ୍ଲେଭର୍ ଆସିବ, ମୁଁ ଲେମ୍ବୁ ସେଥିପାଇଁ ନେଇଗଲି। ତ ଦେଖନ୍ତୁ, ଅଲରେଡ଼ି ମୋର ଏଠି ସାଫ୍ରନ୍ ଯେହେତୁ ନେଉଛି, କାହିଁକି ନା ବହୁତ ସୁନ୍ଦର ଲାଗିବ, ତ ବହୁତ ଟେଷ୍ଟ ଆସେ ସାଫ୍ରନ୍ର। ତ କଲର୍ ବି ମଧ୍ୟ ଆସେ, ସ୍ମେଲ୍ ବି ବହୁତ ଭଲ ହୁଏ। ତାପରେ ଦେଖନ୍ତୁ, ଏଠି ଆକ୍ଚୁଆଲି ଥିକ୍ ହେଇଗଲାଣି, ଶିରାଟି ଅଲରେଡ଼ି ହେଇଗଲାଣି। ମୁଁ ଜଷ୍ଟ ଟେଷ୍ଟ କରିଦେବି କି ହେଇଛି ନ ହେଇଛି, ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଇଏ ବହୁତ ଭଲ ଭାବରେ ହେଇଯାଇଛି। ତ ଏବେ ମୁଁ ତେଲ ବସେଇଦେଲି କଢ଼େଇରେ, ଯେହେତୁ ଅବିକା ମାଲପୁଆ ମୋର 15 ମିନିଟ୍ ଅଲରେଡ଼ି ହେଇଗଲାଣି। ଦେଖନ୍ତୁ, ମୁଁ ଏବେ ଛାଣିବା ପାଇଁ ପକେଇ ଦେଇଛି। ତ ଦେଖନ୍ତୁ, ଏବେ ଏମିତି କରି ଛାଣି ନେବେ। ମୋର ଟିକେ ତ ସାଇଜ୍ ହେଉନି, ଆପଣ ଭଲ ଭାବରେ ସାଇଜ୍ କରି ଛାଣି ନେବେ। ତ ମୁଁ ଏବେ ଦେଖନ୍ତୁ, ଭଲ କି ତାକୁ ନାଲି ହେବାକୁ ଛାଡ଼ିଦେବି। ନାଲି ହେଲା ପରେ ଆପଣ ଟିକେ ତେଲକୁ ଆଞ୍ଚକୁ ଇଏ ରଖିବେ। ଦେଖନ୍ତୁ, ମୁଁ ଅଲରେଡ଼ି ନାଲି ହେଇଯାଇଛି, ତ ମୁଁ ଏବେ କାଢ଼ି ଦେଉଛି। ଦେଖନ୍ତୁ, ଆଉ ଟିକେ ଛାଡ଼ିଦେବେ କି ଭଲ ଭାବରେ ନାଲି ହେଲେ ସେଇଟା ବହୁତ ସୁନ୍ଦର ଲାଗିବ, ଆଉ ମଝିଟା ବି କଞ୍ଚା ରହିବନି। ନାଲିଟା ଦେଖାଗଲେ ବି ମଝିଟା କଞ୍ଚା ନଥିବ। ତ ଦେଖନ୍ତୁ, ଏବେ ଅଲରେଡ଼ି ମୁଁ ଟିକେ ଯେତେ ବି ନାଲି ହେଲେ ବି ମଧ୍ୟ ଆପଣ ଏପଟ ସେପଟ କରୁଥିବେ, ଯେହେତୁ ବହୁତ କଳା ନ ପଡ଼ି ପୋଡ଼ିଗଲା ଭଳିଆ ହେଇଗଲେ ବହୁତ ମାନେ ପିତା ଲାଗିବ। ତ ସେଥିପାଇଁ ଦେଖନ୍ତୁ, ଏମିତି ପୁରା ଟିକେ ହାଲକା ନାଲି ହେଇ ଆସିଲା ବେଳକୁ ଆପଣ କାଢ଼ିଦେଇ, ଦେଖନ୍ତୁ, ମୁଁ ଶିରାରେ ଏବେ ଅଲରେଡ଼ି ପକେଇଦେଲି। ତ ଶିରାରେ ଟିକେ ଭିଜିବାକୁ ଦେବା। ଶିରା ତ ଯେହେତୁ ଗରମ ଥାଏ, ତ ସାଙ୍ଗେ ସାଙ୍ଗେ ଭିଜିଯାଏ। ଦେଖନ୍ତୁ, ମୁଁ ପକେଇ ଦେଇଛି ଅଲରେଡ଼ି। ତ ତାପରେ ଦେଖନ୍ତୁ, ତା ରେଜଲ୍ଟଟା ମୁଁ ଏବେ ଦେଖାଉଛି। ଦେଖନ୍ତୁ, ଯେତେ ସାରା ବି ଛାଣିଥିଲି, ମୁଁ ଆଣିକି ପକେଇ ଦେଇଛି ଶିରାରେ। ତ ଏବେ ତ ଅଲରେଡ଼ି ମୋର ରେଡ଼ି ହେଇଗଲା। ଏବେ ଦେଖନ୍ତୁ, ମୁଁ ଗୋଟେ ବାଉଲରେ କାଢ଼ି ନେଉଛି, ଯେଉଁଟାକି ଶିରାରେ ପକେଇଥିଲି। ନହେଲେ ରହିଲେ ବହୁତ ମିଠା ହେଇଯିବ, ଶିରା ଶିରା ଲାଗିବ। ତ ଏବେ ମୁଁ କାଢ଼ି ନେଇଛି ଗୋଟେ ବାଉଲରେ। ଦେଖନ୍ତୁ, ଫାଇନାଲ୍ ଲୁକ୍ ମାଲପୁଆର ମୋର ଆସିଗଲା। ତ ଏବେ ଦେଖନ୍ତୁ, ଏଇ ଟାଇପ୍ର ମାଲପୁଆ ବହୁତ ଟେଷ୍ଟି ବି ହେଇଛି। ତ ଆପଣମାନେ ନିଶ୍ଚିନ୍ତ ଟ୍ରାଏ କରନ୍ତୁ। ଯଦି ଆପଣଙ୍କୁ ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। Thank.